Hi, good morning. Welcome to my channel Prasanna Mama Lifestyle. ଆଉ କ'ଣ କରୁଛନ୍ତି ଆପଣମାନେ? ମୁଁ ଟିକେ ଆଜି ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ। କାଲିଠୁ ମୋ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପକାଇ ପାରିନଥିଲି। ଆଜି ନିହାତି ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ବୋଉ ଆମର ଖାଉଛନ୍ତି। ଦେଖନ୍ତୁ, ଖାଇସାରିଲେଣି। ବୋଉ, କିଛି କହୁନା? ଖା ଦିଅ। ଖାଉଛନ୍ତି ଏବେ ସେ। ଆଉ ମୋ ଗୁଡୁଲୁ ଯାଇଛନ୍ତି ପାର୍ସଲ ଆଣିବାକୁ। ଆଉ ମୋର ଗୋଟେ ପାର୍ସଲ ଆସିଛି, ଯାଇଛନ୍ତି ଆଣିବା ପାଇଁ। ଏବେ ଆସୁଥିବେ ବୋଧେ। ଆଉ ଆପଣମାନଙ୍କୁ ଦେଖେଇବି ନିହାତି, କ'ଣ ଆଣିଛି କ'ଣ ନାହିଁ, ନିହାତି ସେୟାର କରିବି ଆପଣମାନଙ୍କୁ। ଆଉ ଦେଖାଉଛି, ଗୁଡୁଲୁ ଆସିଲେଣି ନା କ'ଣ? ରୁହନ୍ତୁ ଟିକେ, ଦେଖାଉଛି। ଦେଖନ୍ତୁ, ଆମର ପାର୍ସଲ ପଳେଇଲାଣି। ଦେଖନ୍ତୁ, ପାର୍ସଲ କ'ଣ ଅଛି, ଆପଣମାନଙ୍କୁ ନିଶ୍ଚିତ ଦେଖିବେ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଖୋଲିକି ଦେଖାଉଛୁ। ଦେଖନ୍ତୁ, ଭାଉଜ ଆମର ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଖୁସି। ଇସ୍, ଆଉ ବୋଉ ତାଙ୍କର ଖାଇ ପିଇ ପୁରା ଓକେ, ରେଡି ପୁରା। ଆଉ ଭାଉଜ ତାର ଦେଖନ୍ତୁ, ରୋଷେଇ କରିବା ପାଇଁ ବର୍ତ୍ତମାନ ମାମାକୁ ଡାକୁଛନ୍ତି। ମାମା, ଦେଖାନ୍ତୁ, ସେୟାର କରନ୍ତୁ, ଦେଖାନ୍ତୁ କ'ଣ ଆସିଛି। ଦେଖିବା, ଦେଖନ୍ତୁ କ'ଣ ଆସିଛି। ଆମେ ଆପଣଙ୍କୁ ସେୟାର କରୁଛୁ। ଆଉ କ'ଣ ଆସିଛି ଦେଖାନ୍ତୁ, ଆଉ ନିଶ୍ଚିତ ଦେଖିବେ। ଆଉ ଦେଖନ୍ତୁ, ଆମର ଯେଉଁ ଭାଇଙ୍କର ଏକୋଇଶିଆ ପୂଜା, ବର୍ତ୍ତମାନ ଟେଣ୍ଟ ଫେଣ୍ଟ ପୁରା ଆଜି କପଡ଼ା ମରା ହେଉଛି। ଦେଖିନିଅନ୍ତୁ ଟିକେ। ଆଉ ଉପରେ କାମ ଚାଲିଛି। ଆଉ ବଡ଼ାପା, ବଡ଼ାପା, ହାଏ କରିଦିଅ ଟିକେ। ହଁ, ବର୍ତ୍ତମାନ କାମରେ ବ୍ୟସ୍ତ। କାମ କାମ ବର୍ତ୍ତମାନ ଚାଲିଛି। ଆଉ ଆଉ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆ ତ ଟେଣ୍ଟ ଫେଣ୍ଟ ଚାଲିଛି କାମ। ଆଉ ଦେଖନ୍ତୁ, ପାର୍ସଲ ଆସିଯାଇଛି। ପାର୍ସଲ ଖୋଲା ହେଉଛି, ଦେଖାଯାଉ କ'ଣ ଅଛି ୟା ଭିତରେ। ମାମି ତାଙ୍କର ଅର୍ଡ଼ର କରିଛନ୍ତି। ଆଉ ମୁଁ ତ ଜାଣିନି କ'ଣ ଆସିଛି ତା ଭିତରେ। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଭାଉଜ, ଦେଖିବ, ଆସ, କ'ଣ ଆସିଛି ଦେଖନ୍ତୁ। ଲୋ ବାବା, କ'ଣ ଷ୍ଟିକ୍ ଫିକ୍ ଲାଇଟ୍ ସବୁ ପଳେଇ ଆସିଛି। କ'ଣ ଏ କ'ଣ ମାନେ ପୁଅର ଏକୋଇଶିଆ ପୂଜା ପାଇଁ, ସେଇଥିପାଇଁ ଆସିଛି ନା କ'ଣ? ଭାଇ ପୁଅର ଏକୋଇଶିଆ ପାଇଁ। ଆଉ ଦେଖନ୍ତୁ, ଭାଉଜ ତାଙ୍କର ସେପଟର ଠିଆ ହେଇକି ଦେଖୁଛନ୍ତି। ବୋଉ ତାଙ୍କର ଖାଇ ପିଇକି ରେଡି ପୁରା। ଦେଖନ୍ତୁ, ଭାଉଜ ତାଙ୍କର ଦେଖି ଧାଇଁ ଧାଇଁକି ଆଇଲେଣି ଦେଖିବା ପାଇଁ କ'ଣ ପାର୍ସଲ ଆସିଛି। ଆଉ ମାମି ତାଙ୍କର ଖୋଲୁଛନ୍ତି। ଦେଖନ୍ତୁ ମାମି, କ'ଣ ଇଏ? ମୁଁ ବି ଜାଣିପାରୁନି କ'ଣ। ମୁଁ କ'ଣ କହୁଛି, କ'ଣ ଆସିଛି ମୁଁ ଜାଣିପାରୁନି। ମାମି କ'ଣ ଅର୍ଡ଼ର କରିଛନ୍ତି ଜାଣି ହଉନି, କ'ଣ ଆସିଛି ତାଙ୍କର। ମୁଁ ଘରେ ଦେଖନ୍ତୁ। ନଥିଲି, ମାସେ ହେଲା, ଏବେ ଆଉଛି। ମାସେ ହେଲାଣି, ଏବେ ଆସୁଛି। ହଁ, ମୁଁ ଜାଣିନଥିଲି ଆସିବ ବୋଲି ବୋଧେ। ଦେଖନ୍ତୁ, ବର୍ତ୍ତମାନ ମାମା ବା ରେଡି କଲେଣି। ଆଉ ଦେଖନ୍ତୁ କ'ଣ ଆସିଛି। ଆଉ ଇଏ ଦେଖନ୍ତୁ, ଇଏ କ'ଣ? ଇଏ ହେଉଛି ଆମର ଜୁତା ଷ୍ଟାଣ୍ଡ। ମାମି, ଜୁତା ଷ୍ଟାଣ୍ଡ ନା ଇଏ? ଏଁ, ଜୁତା ଷ୍ଟାଣ୍ଡ ନା? ଦେଖନ୍ତୁ, ମାମି ତାଙ୍କର ଜୁତା ରଖିବା ପାଇଁ ଜୁତା ଷ୍ଟାଣ୍ଡ ଇଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମାମି ଦେଖନ୍ତୁ, ତାଙ୍କ ବନେଇବେ ତାଙ୍କର। ଆଉ ମାମି ତାଙ୍କର ବନେଇବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, କାମ ଚାଲିଛି ଉପରେ। ବୋଉ ତାଙ୍କର ଖାଇକି ପୋଛୁଛନ୍ତି ତାଙ୍କର ଦୁଃଖ। ଆଉ ଦେଖନ୍ତୁ, ବସିଛନ୍ତି ସମସ୍ତେ। ଆଉ ଭାଇ, ବଡ଼ ଭାଇ ପୁଅର ଏକୋଇଶିଆ ପୂଜା 31 ତାରିଖ। କ'ଣ କରୁଛୁ ରେ ଗୁଡୁଲୁ? ଏଁ, କ'ଣ କରୁଛୁ? ଏଁ? ଦେଖନ୍ତୁ, ଟେଣ୍ଟ ଫେଣ୍ଟ ପୁରା ବନ୍ଧା ହେଲାଣି। ଭାଇ ତାଙ୍କର ବାନ୍ଧୁଛନ୍ତି। ଆଉ ଆଉ ରହିଲା ବର୍ତ୍ତମାନ ମଝିର 3ଟା ଦିନ ଏକୋଇଶିଆ ପୂଜା। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ଓକେ। ଇଏ ବର୍ତ୍ତମାନ ପାଇପ୍ କାମ ଚାଲିଛି ଉପରେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, କାମ ଚାଲିଛି ଏପଟ, ପାଇପ୍ ଫାଇପ୍ ଲଗା ହେଉଛି। ଆଉ ଦୁଃଖ, ଏଠି କ'ଣ କରୁଛ ନା? ଆଁ, କ'ଣ ଖେଳୁଛ ନା? କ'ଣ ଖେଳୁଛ ନା? ଆଉ ବୋଉ ଦେଖନ୍ତୁ ଟ୍ୟୁବଲ୍ ପାଖରେ। ଆଉ ଆମର କପଡ଼ା ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲାଣି। 31 ତାରିଖ ପୂଜା। ଆଉ ଭାଇ ହେରିକା ରହୁଛନ୍ତି ସବୁ କଟକରେ। ବଡ଼ ବାପା ପୁଅ, ସେ କାଲିକି ଆସିବେ ବୋଧେ। ଆଉ କାର୍ଡ଼ ଫାର୍ଡ଼ ବର୍ତ୍ତମାନ ବଣ୍ଟା ହେବ। ଆଉ ଦେଖନ୍ତୁ କ'ଣ ଆସିଛି ପାର୍ସଲରେ। ମାମା ତାଙ୍କର ତିଆରି କରୁଛନ୍ତି। ହୁଁ। ଏଇଟା କେମିତି ସେଟିଂ ହବ? ଏଁ? କେମିତି ସେଟିଂ ହବ ଏଇଟା? କେମିତି ସେଟିଂ ହେବ ତମେ ଜାଣିନ? ନା, କରିବାନି। ଆଉ ଦେଖନ୍ତୁ, ମାମି ତାଙ୍କର ସେଟିଂ କରିପାରୁନାହାନ୍ତି। କେମିତି କ'ଣ ହେବ, କେମିତି ହେବ ଜାଣିନ। ଆଉ ବଡ଼ ବାପା ଦେଖନ୍ତୁ, ବଡ଼ ବାପା ପୁରା କାମରେ ବ୍ୟସ୍ତ। ଟେଣ୍ଟ କାମ ଚାଲିଛି ବର୍ତ୍ତମାନ। ଆଉ ମାମି ତାଙ୍କର ବନେଇ ପାରୁନାହାନ୍ତି। ଆଉ ବନେଇ ପାରୁନ? ଏଁ, ବନେଇ ହେବନି? କେମିତି ଏମିତି ରହିବ? ଏଁ? ମୁଁ ଜାଣିପାରୁନି। ସେମିତି। ମୁଁ ଜାଣିନି, କର ମ୍ୟାଡ଼ାମ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇଟା ଜୁତା ଷ୍ଟାଣ୍ଡ, କିନ୍ତୁ ଆମେ ବନେଇ ପାରୁନୁ। କେମିତି କ'ଣ ବନେଇବୁ, ଆପଣମାନେ କୁହନ୍ତୁ। ଏ ଆମର ଆସିଲେ ମିସ୍ତ୍ରୀ ବାବୁ, କିନ୍ତୁ ବନେଇ ପାରୁନାହାନ୍ତି। କ'ଣ ହବ ପୁଣି? ଏଁ, ଟୋଟାଲି ବନେଇ ହେଉନି ଟୋଟାଲି। କ'ଣ କରିବା? ଆଉ ଦେଖନ୍ତୁ, ବନେଇ ହେଉନି କ'ଣ ଏଟାକୁ? ହଉନି ତ। ଦେଖନ୍ତୁ, ମୋ ଭାଉଜ ବି ବର୍ତ୍ତମାନ ଲାଗିଛନ୍ତି କାମରେ, ସିଏ ବି ବନେଇ ପାରୁନାହାନ୍ତି। କ'ଣ ହବ ମାମି? ବନେଇ ହେବନି? ହଉନି ତ। ବନେଇ ହଉନି। କ'ଣ କରାଯିବ ବର୍ତ୍ତମାନ? ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆମ ରେଡ଼ି, ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ରେଡ଼ି। ଦେଖୁ, ଏଇଟା କ'ଣଟା କହିଲ ଦେଖୁ। ଚପଲ ଷ୍ଟାଣ୍ଡ। ଚପଲ ଷ୍ଟାଣ୍ଡ। ଆମର ମାମି ଆଉ ବର୍ତ୍ତମାନ ଆଇଡ଼ିଆ ଦେଇଥିବାରୁ ସବୁବେଳେ ପୁରା ଆମର ଓକେ। ଚପଲ ଷ୍ଟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମର ଦି ଅପରେଟର ବର୍ତ୍ତମାନ ରେଡ଼ି କରିଦେଲେ। ଦୁଖୁ, ତମେ ବନେଇଲନି? ତମେ ତାକୁ, ତମେ ବନେଇଲନି? ଠିକ୍ ଅଛି। ଦେଖନ୍ତୁ, ରେଡ଼ି। ହଉ, ଏଇଠି ରହିନି, ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।